ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel PS Talks. ଆଜି ସଣ୍ଡେ, ଆମେ ତିନି ଜଣ ପ୍ରୋଗ୍ରାମ କଲୁ ଶିଖରଚଣ୍ଡୀ ଯିବା ପାଇଁ। କିନ୍ତୁ ଯେହେତୁ ଆଜି ଜୋରରେ ବର୍ଷା ହେଉଥିଲା, ଆମେ ଭାବିଲୁ ଆମ ପ୍ରୋଗ୍ରାମ କ୍ୟାନସଲ୍ ହେବ। କିନ୍ତୁ ଯାହା ହଉ, ଠିକ୍ 2ଟା 2:30 ବେଳକୁ ବର୍ଷା ପୁରା ଛାଡ଼ିଗଲା। ମଧୁପା, ମୁଁ, ସୌଦାମିନୀ ଆମେ ଶିଖରଚଣ୍ଡୀ ଅଭିମୁଖେ ଯାତ୍ରା ଆରମ୍ଭ କଲୁ 2ଟା 15, 2:30 ବେଳକୁ। ମଧୁପା ମୁଁ ଗୋଟେ ଗାଡ଼ିରେ ଗଲୁ, ସୌଦାମିନୀ ଆଉ ଗୋଟେ ଗାଡ଼ିରେ ଗଲା। ଆମେ ଗଭର୍ଣ୍ଣର ହାଉସ୍ ଦେଇକିରି ନନ୍ଦନକାନନ ରୋଡ଼ ଅଭିମୁଖେ ଯାତ୍ରା କଲୁ। ୱେଦର ବହୁତ ହି ଭଲ ଥିଲା, ବର୍ଷା ନଥିଲା, ଖରା ବି ନଥିଲା, ବହୁତ ଭଲ ୱେଦର ଥିଲା। ରାସ୍ତାରେ ଯିବା ବେଳକୁ ବହୁତ ହି ଭଲ ଲାଗୁଥିଲା। ତାପରେ ଆମେ ଧୀରେ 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 ନନ୍ଦନକାନନ ରୋଡ଼ ଆଡ଼କୁ ଅଗ୍ରସର କଲୁ। ଟ୍ରାଫିକ୍ ବି ବେଶୀ ନଥିଲା, ଭିଡ଼ ଭାଡ଼ ବେଶୀ ନଥିଲା। ଯେହେତୁ 2:30 ଟାଇମ୍ ଥିଲା, ବର୍ଷା ବି ହେଉନଥିଲା, ତା ସହିତ ଆଜି ସଣ୍ଡେ ଥିଲା, ତେଣୁକରି ରାସ୍ତା ଟିକେ ଟିକେ ଫାଙ୍କା ଥିଲା। ଗୋଟେ ଗୋଟେ ଜାଗାରେ ଭିଡ଼ ଥିଲା, ତଥାପି ଅଲଗା ଦିନ ଅପେକ୍ଷା ଫାଙ୍କା ଥିଲା। ଫାଇନାଲି ଆମେ ଟଚ୍ କରିଗଲୁ ଶିଖରଚଣ୍ଡୀ ଗେଟ୍, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ବହୁତ ଦିନରୁ ଭାବିଥିଲୁ ଆମେ ଶିଖରଚଣ୍ଡୀ ଯିବୁ, କିନ୍ତୁ ଯାଇପାରୁନଥିଲୁ। ମୁଁ ତ ଜମା ବି ଦେଖିନଥିଲି, ମୁଁ ଫାଷ୍ଟ ଟାଇମ୍ ଆସୁଛି ଶିଖରଚଣ୍ଡୀ। ଭୁବନେଶ୍ୱରରେ ଥାଇକି ବି ଶିଖରଚଣ୍ଡୀ ମୁଁ ଦେଖିନଥିଲି, ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍। ମଧୁବାପାଙ୍କର ସେକେଣ୍ଡ ଟାଇମ୍, ସେ ଆସି ଦେଖିଥିଲେ। ଶିଖରଚଣ୍ଡୀ ପାହାଡ଼ ଉପରକୁ ଗାଡ଼ି ଯାଉଥିଲା, ଆମେ ଗାଡ଼ି ନେଇକି ଗଲୁ। ପୁରା ଯାଇକିରି ଗାଡ଼ିରେ ସେଠି ପହଞ୍ଚିଗଲୁ। ସେଠି ପହଞ୍ଚୁ ପହଞ୍ଚୁ ଆଗ ଆମକୁ welcome କଲେ ମାଙ୍କଡ଼ ମାନେ। ମାଙ୍କଡ଼ ପ୍ରବଳ ସେଠି ଥିଲେ, ସବୁ ଗଛରେ ମାଙ୍କଡ଼ ଥିଲେ। ସେମାନେ ଆଗ ଆମକୁ welcome କଲେ। ତାପରେ ଆମେ ସେଠି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିକିରି ଆଗକୁ ଗଲୁ। ଆଗକୁ ଯାଇ ସେଠି ଗୋଟେ ଦୀପ ଦୋକାନ ଥିଲା, ସେଠି ଦୀପ କିଣିଲୁ। ତାପରେ ଆଗକୁ ଗଲୁ। ଆମେ ଭାବିଲୁ ଆଜି ବୋଧେ ସଂକ୍ରାନ୍ତି, ସଣ୍ଡେ, ଏଠି ଭୋଜିଭାତ ହଉନଥିବ, ଫାଙ୍କା। କିନ୍ତୁ ସଂକ୍ରାନ୍ତି ଥିଲେ ବି ଗୋଟେ ଗ୍ରୁପ ସେଠି ମଟନ ଭୋଜି କରୁଥିଲେ। ଛୋଟ ଛୁଆମାନେ ମଟନ ଭୋଜି କରୁଥିଲେ, ସେ ତାଙ୍କର ସଣ୍ଡେ ଥିଲା ବୋଲି ମେ ବି କରୁଥିବେ। ତାପରେ ଆମେ ଏଣ୍ଟ୍ରି କଲୁ, ମନ୍ଦିର ଅଭିମୁଖେ ଚାଲିଲୁ। ମନ୍ଦିର ଅଭିମୁଖେ ଯାଇକି ଦେଖିଲୁ, ସେଠି ପାହାଡ଼ ଉପରୁ ଭ୍ୟୁଟା ବହୁତ ହି ମସ୍ତ ଥିଲା। ସେ ଶିଖରଚଣ୍ଡୀ ମନ୍ଦିରରୁ ତଳ ଭ୍ୟୁଟା ବହୁତ ହି ଭଲ ଥିଲା। ଗ୍ରୀନି ଗ୍ରୀନି ଦେଖାଉଥିଲା, ପାହାଡ଼ ଦେଖାଉଥିଲା। କିନ୍ତୁ ଶିଖରଚଣ୍ଡୀରେ ଯେହେତୁ ଏବେ ମନ୍ଦିରର ରିପେୟାରିଂ କାମ ଚାଲିଛି, ତେଣୁ ସବୁଆଡ଼େ ବାଲି, ସିମେଣ୍ଟ, ଗୋଡ଼ି ଗଦା ହେଇଥିଲା, କାମ ଚାଲିଥିଲା। ଯଦି ଏ କାମ କମ୍ପ୍ଲିଟ ହେଇଯିବ, ମନ୍ଦିର ପରିବେଶ ଆହୁରି ମସ୍ତ ଲାଗିବ। ଦେଖିବା କେତେଦିନ ଲାଗୁଛି ଏସବୁ କାମ। କିନ୍ତୁ ଯୋଉ ଭଳିଆ କାମ ହଉଛି, ସବୁ ବନ୍ଧାବନ୍ଧି ହେଇସାରିଲା ପରେ ମନ୍ଦିରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଯିବ ବୋଲି ମୁଁ ଭାବୁଛି। ସେଇଥିରେ ବି ଆମେ ମାଙ୍କୁ ଦର୍ଶନ କଲୁ। ଯାହା ହଉ, ସଂକ୍ରାନ୍ତିରେ ଆଜି ମାଙ୍କର ଦର୍ଶନ ମିଳିଗଲା। ମାଙ୍କୁ ଦର୍ଶନ କଲୁ, ଦୀପ ଲଗେଇଲୁ। ଫାଷ୍ଟ ଟାଇମ୍ ମୁଁ ଦେଖିଲି ମାଙ୍କୁ, ମୁଁ ଆଗରୁ କେବେ ବି ଦେଖିନଥିଲି। ଦେଖନ୍ତୁ ମାଙ୍କ ମନ୍ଦିର, ମାଙ୍କୁ ଦେଖନ୍ତୁ, ମାଙ୍କର ଭଲ ଦର୍ଶନ ହୋଇଗଲା। ତାପରେ ଆମେ ମୁଣ୍ଡିଆ ମାରିକି, ଦୀପ ଲଗେଇକି ସେଠୁ ଆଉ ପାଖରେ ଯୋଉ ଛୋଟ ଛୋଟ ମନ୍ଦିର ଅଛି, ସେ ମନ୍ଦିରରେ ଆସିଲୁ ଦର୍ଶନ କରିବା ପାଇଁ। ସେଠି ଗଣେଶଙ୍କ ମନ୍ଦିର ଅଛି, ଆଉ ଗୋଟେ ମାଙ୍କ ମନ୍ଦିର ଅଛି। ଆମେ ଚାରିପଟ ବୁଲିକି ଦେଖିଲୁ। ସେ ଦେଖିବା ଭିତରେ ସେ ଜାଗାଟା ଆମକୁ ଏତେ ପସନ୍ଦ ଲାଗିଲା, ଆମେ ଆମ ଏଇ ବର୍ଷର ଡିସେମ୍ବର ମାସର ଅଫିସ ଭୋଜି ସେଇଠି କରିବୁ ବୋଲି ଆମେ ଡିସାଇଡ୍ କରିଦେଲୁ। ଆମେ ତିନି ଜଣ କଥା ହେଲୁ, ଏଥର ଆଉ ବେଶୀ ଦୂରକୁ ଯିବାର ନାହିଁ, ଏଇଠି ଆମର ଡିସେମ୍ବର ମାସର ଅଫିସ ଭୋଜିଟା ଏଇଠି ହବ, ଆମେ ଭାବିଦେଲୁ। ଆଉ ତାପରେ ଦେଖିବା, ସମସ୍ତଙ୍କୁ କହିବୁ, ସମସ୍ତେ କ'ଣ କହୁଛନ୍ତି। ସମସ୍ତେ ଯାହା କହିବେ, ସମସ୍ତଙ୍କ କଥା ଅନୁସାରେ ହବ ନା। ତାପରେ ଏ ମାଙ୍କ ମନ୍ଦିର ଦର୍ଶନ କରିସାରି ଗଣେଶଙ୍କ ମନ୍ଦିର ଆମେ ଯାଇଥିଲୁ। ଏ ମାଙ୍କୁ ଦେଖନ୍ତୁ, ମାଙ୍କର କେତେ ସୁନ୍ଦର ବେଶ କରିଛନ୍ତି, ବଢ଼ିଆ ଦେଖାଉଛନ୍ତି ମା। ତାପରେ ରାସ୍ତାରେ ଆସିଲା ବେଳେ, ତାପରେ ଆସିଲୁ, ଆସିଲା ପରେ ରାସ୍ତାରେ ଭେଙ୍କଟେଶ୍ୱରଙ୍କ ମନ୍ଦିର ପଡ଼ିଲା। ଏଇ ମନ୍ଦିର ବି ମୁଁ କେବେ ଯାଇନଥିଲି। ରାସ୍ତାରେ ଯିବା ଆସିବା ବାଟରେ ରାସ୍ତାରେ ଦେଖେ, କିନ୍ତୁ ଭିତରକୁ ଯାଇନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ଗଲି ଭେଙ୍କଟେଶ୍ୱରଙ୍କ ମନ୍ଦିର, ବିଷ୍ଣୁଙ୍କ ଅବତାର, ବହୁତ ଭଲ ମନ୍ଦିର। ସେଠି ତାଙ୍କର ଚାଲିଥିଲା, ବାଜା ବାଜିଥିଲା, ଆଳତି ଟାଇମ୍ ହେଇଯାଇଥିଲା, ତେଣୁ କହୁଥିଲେ ଯେ ଯିଏ ଦର୍ଶନ କରିବା କଥା କରିଦିଅନ୍ତୁ। ତାପରେ ଆମେ ରାସ୍ତାରେ ଫେରିକି ଆସିଲା ବେଳେ, ଆଜି ତ ସଂକ୍ରାନ୍ତି ଥିଲା, କିଛି ଖାଇବୁନି, ଗୋଟେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଦେଖିଲୁ ରେଷ୍ଟୁରାଣ୍ଟ। ସେଇଠି ଟିକେ ନାକୁ ସାଧା ସିଧା ଆଳୁ ପରଠା ଖାଇଦେଲୁ। ମୁଁ କୋଲ୍ଡ କଫି ପିଇଲି, ମଧୁ ଅପା ଚା ପିଇଲେ। ତାପରେ ଆମେ ଫେରି ଆସିଲୁ। ଆଜି ସଣ୍ଡେଟି ଆମର ଏଇଭଳିଆ କଟିଥିଲା। ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର ସଣ୍ଡେଟି କେମିତି କଟିଥିଲା। ବାଏ। चल जी ले ये पल मस्ती में आसमां के तले, रंग यारों के संग अनजानी खुशियों में ढले। चल जी ले ये पल मस्ती में आसमां के तले, रंग यारों के संग अनजानी खुशियों में ढले। चल जी ले ये पल मस्ती में आसमां के तले।